ମୁଁ ବାଲେଶ୍ୱର ଓମକାର ଏଣ୍ଟରପ୍ରାଇଜେସ୍ ଓନର ସୋମନାଥ ମହାନ୍ତି କହୁଛୁ। ମୁଁ ବହୁତ ବାର ଦେଖିଛି ବହୁତ ଲୋକ କିଛି କରିବା ପାଇଁ ଚାହାନ୍ତି, ଯେଟିକି ଆମ ଓଡ଼ିଶାରେ ସେମାନେ ଠିକ୍ ସର୍ଭିସ୍ ପାଆନ୍ତିନି। ମୁଁ ୟୁଟ୍ୟୁବରେ ଦେଖିଛି ଆଉ ବହୁତ ଲୋକ ବି ଛାଡ଼ିଛନ୍ତି, ଏଇଟା କରନ୍ତୁ ସେଇଟା କରନ୍ତୁ, ବହୁତ କମ୍ରେ ହେବ ଇଏ ହେବ, ତ ସେମାନେ ଠିକ୍ ସର୍ଭିସ୍ ପାଆନ୍ତିନି। ଆଉ ଆମର ଭୁବନେଶ୍ୱର ହଉ କିମ୍ବା କୋଲକାତା ୟା ଦିଲ୍ଲୀ ଲୋକ ଟ୍ରାଏ କରିଛନ୍ତି ଆଉ ଠକିଛନ୍ତି ବି ମଧ୍ୟ। ମୁଁ ଚାହୁଁଛି ମୋ ପାଖକୁ ଆସନ୍ତୁ। ଆଉ ମୋର ବହୁତ ଆଇଟମ୍ ଅଛି, ଇଲେକ୍ଟ୍ରିକାଲ और ଇଲେକ୍ଟ୍ରିକ୍ସ ଆଇଟମ୍। ଆପଣ ଟ୍ରେଡ଼ିଂ କରିପାରିବେ, ନଚେତ୍ ମ୍ୟାନୁଫ୍ୟାକ୍ଚରିଂ ବି କରିପାରିବେ। मतलब ର ମେଟେରିଆଲ୍ ୱିଥ୍ ମେସିନ୍, ଯେକୌଣସି ମେସିନାରୀ ଜିନିଷ ହଉ ସେଗୁଡ଼ା ବି ଆଭେଲେବଲ୍ ଅଛି। ଆଉ ଆମେ ସବୁ ଟ୍ରେନିଂ ସହିତ ବି ଆମେ ଦେଇପାରିବୁ। ଆଉ ମୁଁ ଭାବୁଛି ମୋ ହିସାବରେ ମୁଁ ବି ଦିଲ୍ଲୀ ରେଟ୍ ବାହାରୁ ଯେଉଁ ଆଣୁଛନ୍ତି କମ୍ ରେଟ୍ରେ, ତ ମୁଁ ସେଇଟା ଲଗେଇ ପାରିବି ବୋଲି ମୋର ଆଶା। କାରଣ ମୋର ଏଠି ମୋ ନମ୍ବର ହେଉଛି 7978724526। ଏଇଟାରେ ବି କଲ୍ କରିପାରିବେ ଆପଣ, କିମ୍ବା ହ୍ୱାଟ୍ସଆପ୍ରେ ବି କିଛି ମେସେଜ୍ ଦେଇପାରିବେ। ଆଉ ବର୍ତ୍ତମାନ ଆପଣ ଚାହିଁବେ 10,000ରୁ 15,000 ଭିତରେ, ତ ଆପଣ କିଛି ବି ଆଇଟମ୍ ଆରମ୍ଭ କରିପାରିବେ ମ୍ୟାନୁଫ୍ୟାକ୍ଚରିଂ ପାଇଁ। ଦ୍ୱିତୀୟ କଥା ହେଉଛି କ୍ୱାଣ୍ଟିଟି ନହେଲେ ଆମେ ବି ସେଇଟା ପ୍ରୋଭାଇଡ଼ କରିପାରିବୁ, କାହିଁକି କମ୍ ରେଟ୍ରେ ସେଇଟା। ଆପଣ ଥରେ ଆସିକି ଭିଜିଟ୍ କରନ୍ତୁ। ଆମର ଏଇଟା ବାଲେଶ୍ୱରରେ ନୁହଁ। ଇଏ ଦେଖୁଛନ୍ତି ଯେମିତି ବର୍ତ୍ତମାନ ଭଲ ଚାଲିଛି ଲାଇଟ୍ ଆଇଟମ୍, ଯେକି LED ଲାଇଟ୍ ଆଇଟମ୍। ଗଭର୍ଣ୍ଣମେଣ୍ଟ ଆଗରୁ ଏଇଟାକୁ ଉଜାଲା ସ୍କିମ୍ରେ ଦେଇଥିଲା। ସେଇ ସମୟରେ ଟିକେ ବେପାର ସମସ୍ତଙ୍କର ଟିକେ ଡାଉନ୍ ଥିଲା, ତ ଏବେ ଆଉ ସେଇଟା ନାହିଁ, ଯିଏକି LED ବଲ୍ବ ସମସ୍ତେ ୟୁଜ୍ କଲେଣି। ଆଉ ସମସ୍ତଙ୍କର ଦରକାର ଲାଇଟ୍ ଆଇଟମ୍ ତ ସବୁ, ଖାଲି 9 ୱାଟ୍ ବଲ୍ବ ନୁହେଁ, ଯେକୌଣସି ଲାଇଟ୍ ଆଇଟମ୍ ସମସ୍ତେ ୟୁଜ୍ କଲେଣି ଆଉ ବିକ୍ରି ଭଲ ହେଉଛି। କରୋନା ପାଇଁ ସମସ୍ତେ ଯିଏ ଯାହାରେ ବାହାରେ ଥିଲେ ସମସ୍ତେ ଚାହୁଁଛନ୍ତି ମୁଁ କ'ଣ କରିବି, ମୁଁ କ'ଣ କରିବି। ତ ମୁଁ ଚାହୁଁଛି ଇଲେକ୍ଟ୍ରିକାଲ୍ ଆଇଟମ୍ ଭିତରେ ମୋର ଲାଇଟ୍ ଆଇଟମ୍ ଆଉ ଟ୍ରେଡ଼ିଂ ଭିତରେ LED TV, ଯିଏ ଯାହାର ନାଁରେ ମ୍ୟାନୁଫ୍ୟାକ୍ଚର ଷ୍ଟାର୍ଟ କରିପାରିବେ। ଆମର ଆଇଟମ୍ ଗୁଡ଼ିକ ହେଉଛି ମିକ୍ସଚର ଗ୍ରାଇଣ୍ଡର ଅଛି, ତାର ର ମେଟେରିଆଲ୍। ଇଲେକ୍ଟ୍ରିକାଲ୍ ଆଇଟମ୍ ଭିତରେ ପେଣ୍ଡେଣ୍ଟ ହୋଲ୍ଡର, ଆଙ୍ଗେଲ୍ ହୋଲ୍ଡର, ଆଉ 2 ପିନ୍ ଟପ୍, ଆଉ ସୁଇଚ୍ ବଗେରା ଅଛି। ଦ୍ୱିତୀୟ କଥା, ମୋର ଏକ୍ୱାଗାର୍ଡ଼ ବର୍ତ୍ତମାନ ଯେଉଁ ହିସାବରେ ଏକ୍ୱାଗାର୍ଡ଼ ଆମ ଏପଟେ ଚାଲିଛି, ଏକ୍ୱାଗାର୍ଡ଼ ର ମେଟେରିଆଲ୍ ବି କେହି କାହାର ନାଁରେ କରିପାରିବେ। ମିକ୍ସଚର ଗ୍ରାଇଣ୍ଡର ହେଇଗଲା, ଏକ୍ୱାଗାର୍ଡ଼, LED TV, ଲାଇଟ୍ ଆଇଟମ୍, ଆଉ ସମରସିବଲ୍ ମଟର ବା ପାଣି ପମ୍ପ ଯେଉଁଟା ଟୁଲ୍ ପମ୍ପ, ସେ ତାର ବି ସ୍ପେୟାର ପାର୍ଟ ମିଳୁଛି, ଯେଉଁଟାକି ନିଜେ ଫିଟିଂ କରିକି ମ୍ୟାନୁଫ୍ୟାକ୍ଚରିଂ କରିପାରିବେ। ଆଉ ଥରେ ଆସିକି ଆପଣ ଭିଜିଟ୍ କଲେ ଆପଣ ଟୋଟାଲ୍ ଜାଣିପାରିବେ। ମୋର ସେମିତିଆ କିଛି ନୁହେଁ କି ମୁଁ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲ ଏମିତି କିଛି ନାହିଁ। ମୋର ଗୋଟେ ଛୋଟ ମୋଟିଆ ଏଣ୍ଟରପ୍ରାଇଜେସ୍ କରିକି ମୁଁ ବସିଛି। ଆଉ କିଛି ମୁଁ ଭାବୁଛି ସମସ୍ତଙ୍କ ସେବା କରିବା ପାଇଁ। ଆଉ ବହୁତ କମ୍ ଇନଭେଷ୍ଟରେ ଆପଣ ଆରମ୍ଭ କରିପାରିବେ। ଆଉ ଏଇଟା ହେଉଛି ରେଟ୍ ବି କହିବାକୁ ଗଲେ ଯେମିତି 9 ୱାଟ୍ LED ଲାଇଟ୍ ଆଇଟମ୍ ବର୍ତ୍ତମାନ ସେଇଟା ମାର୍କେଟରେ ଭଲ ଚାଲିଛି। 9 ୱାଟ୍ LED ଆଇଟମ୍ ଆମର ଏଠି 30-35 ଟଙ୍କାରେ ମିଳିଯାଉଛି, ବୁଝିଲେ କି। ତେଣୁ ର ମେଟେରିଆଲ୍ ନେଲେ ଆହୁରି କମ୍ ରେଟ୍ ପଡ଼ିଯିବ, ଯେଉଁଟାକି 18 ଟଙ୍କା 19 ଟଙ୍କାରେ ଆମେ 9 ୱାଟ୍ LED ବଲ୍ବ ଦେଇଦେଉଛୁ। ଆପଣ ନିଜେ ନିଜ ନାଁରେ ପ୍ରିଣ୍ଟ କରି ଆପଣ ମାର୍କେଟରେ ଦେଇପାରିବେ। ଆଉ ବାକି ରହିଲା LED TV, ଯେମିତି କ୍ୱାଣ୍ଟିଟି ଆପଣ କଲେ ସିଏ ଜିନିଷ ଗୁଡ଼ାକ ବହୁତ କମ୍ ରେଟ୍ରେ ଆପଣଙ୍କୁ ମିଳିଯିବ। ଆପଣ ଥରେ ଆସନ୍ତୁ, ଆଉ ଦେଖନ୍ତି ବସି କେମିତି କ'ଣ ଆମେ କେଉଁଠୁ ବସିଛେ, କ'ଣ କରୁଛେ, କ'ଣ ଜିନିଷ ଦେଉଛେ ନ ଦେଉଛେ, ଏମିତି ୟୁଟ୍ୟୁବରେ ଦେଖିଲେ ବି ହେବ। ଆଉ ଆମେ ବହୁତ ପ୍ରକାର ହେଲ୍ପ କରିବୁ ବୋଲି ଭାବିଛୁ। ଆପଣ ଆସନ୍ତୁ, ଯଦି ଆପଣଙ୍କର ଚାହୁଁଛନ୍ତି ଯେ ମୋ ପାଖରେ କିଛି ପେମେଣ୍ଟ ନାହିଁ କିମ୍ବା ମୁଁ କେମିତି କ'ଣ ଷ୍ଟାର୍ଟ କରିବି, ତ ଆମେ ସେ ବାବଦରେ ବି ଫାଇନାନ୍ସର ସୁବିଧା ରଖିଛୁ।
ଆପଣ ଫାଇନାନ୍ସ କରିକି ବି ସବୁ କରିପାରିବେ। ଆଉ ଆପଣଙ୍କର GST ହଉ କିମ୍ବା MSME ଯେଉଁ ଏବେ ନୂଆ ଲାଗୁ ହେଇଛି ତ ସେଟାର ବି ଆମେ ଇଏ କରୁଛୁ, ସେଟା ବି ଆମେ କରିଦେବୁ। ଆଉ ଦ୍ୱିତୀୟ କଥା, ଆଉ ଆମ ଭିଡ଼ିଓ ଯିଏ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ, ଆଉ କିଛି କମେଣ୍ଟ ବି ଦେବେ କେମିତି କ'ଣ ହେଉଛି। ଆଉ ଆପଣ ଯିଏ ଭିଡ଼ିଓ ବି ଦେଖୁଛନ୍ତି ତ ସେମାନେ ଆସିଲେ ଆମେ ତାଙ୍କ ପାଇଁ କିଛି ଡିସକାଉଣ୍ଟ କରିବୁ। ଆଉ ମୁଁ ଏତିକି କହି ରହୁଛୁ। ନମସ୍କାର। ଅପେକ୍ଷା ଅପେକ୍ଷା